ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ନମସ୍କାର। ଏହି କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ, ହ୍ୱାଟ୍ସଆପ୍ରେ ଏବଂ ଫେସବୁକ୍ରେ ଆପଣମାନେ ଦେଖୁଥିବାରୁ ପ୍ରତ୍ୟେକଙ୍କୁ ଆମମାନେ ହୃଦୟର କୃତଜ୍ଞତା ଜଣାଉଛୁ। ଯଦି ପ୍ରଥମ ଥର ଆପଣମାନେ ଦେଖୁଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ମଧ୍ୟ ପଠାନ୍ତୁ। ଯଦି ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଥାଏ ତାହେଲେ ମଧ୍ୟ ଲେଖିକି ପଠାଇବେ, ଆମମାନେ ଆପଣମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଏହି ଦିନମାନଙ୍କରେ ଆମମାନେ ପ୍ରକାଶିତ ପୁସ୍ତକ ଅଧ୍ୟୟନ କରି ଆସୁଛୁ, ଆଉ ଏପର୍ଯ୍ୟନ୍ତ ଆମମାନେ 19 ଅଧ୍ୟାୟ ଶେଷ କରିକି 20 ଅଧ୍ୟାୟ ଆମମାନେ ଅଧ୍ୟୟନ କରୁଛୁ। ଆମମାନେ ଆସୁ, ଆମମାନେ ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4-10 ଆମମାନେ ପାଠ କରିବା। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4-10। ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା, ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1,000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଅବଶିଷ୍ଟ ମୃତ ଲୋକମାନେ ସେହି 1,000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି ସେମାନେ ଧନ୍ୟ ଓ ପବିତ୍ର, ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1,000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ସେହି 1,000 ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ। ସେଥିରେ ସେ ପୃଥିବୀର ଚାରିକୋଣରେ ଥିବା ଜାତିସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ ଯେ ଗୋଗ ଓ ମାଗୋଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡଭାବାଦୀ ମଧ୍ୟ ଅଛନ୍ତି, ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ଦୟା ଏବଂ ପ୍ରଭୁ ଅନୁକମ୍ପା ହେତୁ ଏପର୍ଯ୍ୟନ୍ତ ଆମମାନେ ଜୀବିତ ଅଛୁ। ପ୍ରଭୁ, ଆମମାନଙ୍କର ଦିନ ପ୍ରତିଦିନର ଭାର ତୁମେ ବହନ କରିଛ, ଆମମାନଙ୍କର ବାହାରି ଯିବାର ଭିତରେ ଆସିବା ରକ୍ଷା କରିଛ। ପ୍ରଭୁ, ଆମମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ପ୍ରଭୁ ତୁମେ ଏପର୍ଯ୍ୟନ୍ତ ପ୍ରଭୁ ପ୍ରତିପାଳନ କରୁଛ। ପ୍ରଭୁ, ଆମମାନଙ୍କର ବଳ ସକାଶୁ ବା ଧାର୍ମିକତା ସକାଶୁ ଆମମାନେ ଆସିନାହୁଁ, କିନ୍ତୁ ତୁମେ ମହାନୁଗ୍ରହରେ ପ୍ରଭୁ ଆମମାନଙ୍କୁ ପ୍ରତିପାଳନ କରିଛ ଏବଂ ପ୍ରଭୁ ତୁମେ ଏପର୍ଯ୍ୟନ୍ତ ସହାୟ ହୋଇଛ ବୋଲି ଆମେ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଆଲୋଚନାରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କର। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କର ଅପ୍ରଭୁ ହୃଦୟରେ ଏବଂ ମନରେ ପ୍ରଭୁ ତୁମେ କଥା କୁହ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଭୁ ପ୍ରତ୍ୟେକଙ୍କୁ ସ୍ପର୍ଶ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯୀଶୁଙ୍କ ସମୟରେ 2 ଦଳ ଥିଲେ, ଧର୍ମୀୟ ଦଳ ଥିଲେ, ସାଦୁକି ଏବଂ ଫାରୁସି। ଫାରୁସିମାନେ ପୁନରୁତ୍ଥାନକୁ ସେମାନେ ବିଶ୍ୱାସ କରୁଥିଲେ, କିନ୍ତୁ ସାଦୁକିମାନେ ପୁନରୁତ୍ଥାନ ନାହିଁ ବୋଲି ସେମାନେ କହୁଥିଲେ। ତେବେ ପାଉଲଙ୍କ ସମୟରେ ମଧ୍ୟ ଏପରି କିଛି ଲୋକ ଥିଲେ ମଣ୍ଡଳୀରେ, ଯେଉଁମାନେ କି ପୁନରୁତ୍ଥାନକୁ ବିଶ୍ୱାସ କରୁନଥିଲେ। ଆଜି ମଧ୍ୟ ଅନେକ ଆଉ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର ମତରେ ସ୍ୱର୍ଗ ମଧ୍ୟ ଏଇଠି, ପୃଥିବୀ ମଧ୍ୟ ଏଇଠି, ଆଉ ତୃତୀୟ ସ୍ଥାନ ଆଉ ନାହିଁ। ଯଦି ଏହା ସତ ହୁଏ ତାହେଲେ ମନୁଷ୍ୟ ଜୀବନରେ କୌଣସି ଭରସା ନାହିଁ, କୌଣସି ଆଶା ନାହିଁ। କାରଣ ଏଇଠି ଆମେ ଜନ୍ମ ହୋଇଛୁ, ଏଇଠି ଆମେ ମରିଯିବା। ଯଦି ପୁନରୁତ୍ଥାନ ଯଦି ନାହିଁ, ଯଦି ସ୍ୱର୍ଗ ନାହିଁ, ଯଦି ନର୍କ ନାହିଁ, ତାହେଲେ ପୁନରୁତ୍ଥାନର ମଧ୍ୟ ଆବଶ୍ୟକତା ନାହିଁ। ଯଦି ସେସବୁର ଆବଶ୍ୟକତା ନାହିଁ ତାହେଲେ ଆମେ ଯାହା କିଛି ଆମେ କରୁଛୁ ସେସବୁ ଠିକ୍, କୌଣସି ବିଷୟକୁ ଆମେ ଭୁଲ ବୋଲିକି ଆମେ କହିପାରିବା ନାହିଁ। କାହିଁକି ନାଇଁ, ସେ ସବୁର ସମାପ୍ତ ଏଇ ପୃଥିବୀରେ ହୋଇଯିବ। କିନ୍ତୁ ପ୍ରଭୁଙ୍କ ବାକ୍ୟ ବାଇବେଲରେ ଆମମାନଙ୍କୁ କୁହେ ଯେ ମନୁଷ୍ୟ ଯଦିଓ ଜନ୍ମ ହୁଏ,
ମୃତ୍ୟୁବରଣ କରେ, ତାପରେ ମଧ୍ୟ ସ୍ୱର୍ଗ ଅଛି ଏବଂ ନର୍କ ଅଛି। ମନୁଷ୍ୟ ଜୀବନ ମଧ୍ୟରେ ସେ ଯାହା କିଛି ସେ କରିଥାଏ ତାର କର୍ମ ଅନୁସାରେ ତାକୁ ଫଳ ଦିଆଯିବ। ଆଉ ଯେଉଁ ଈଶ୍ୱର ତାଙ୍କୁ ସୃଷ୍ଟି କରିଛନ୍ତି ସେ ଈଶ୍ୱରଙ୍କୁ ଯଦି ସେ ବିଶ୍ୱାସ କରିଥାଏ ତାହେଲେ ତା ନିମନ୍ତେ ସ୍ୱର୍ଗ ପ୍ରାପ୍ତି ହେବ। ଯଦି ସେ ଈଶ୍ୱରଙ୍କୁ ଯଦି ସେ ଅସ୍ୱୀକାର କରିଥାଏ, ଅବିଶ୍ୱାସ କରିଥାଏ, ତାର ବିରୁଦ୍ଧାଚରଣ କରିଥାଏ ତାହେଲେ ତା ପାଇଁ ନର୍କ ରହିଛି। ତେବେ ମୃତ୍ୟୁବରଣ କଲାପରେ ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ନିମନ୍ତେ ପୁନରୁତ୍ଥାନର ଆବଶ୍ୟକ ରହିଛି। ତେବେ ଏହି ପୁନରୁତ୍ଥାନକୁ ନେଇ ମଧ୍ୟ ଅନେକ ଭୁଲ ବୁଝାମଣା ସବୁ ରହିଛି ଯେ ପୁନରୁତ୍ଥାନ କେତେ ପ୍ରକାରର, ପୁନରୁତ୍ଥାନ ପୁଣି ଗୋଟିଏ ବା ଅନେକ, ତେବେ କିଭଳି ପୁନରୁତ୍ଥାନ ହେବ, କ'ଣ କ'ଣ ସବୁ ହେବ ଇତ୍ୟାଦି ଇତ୍ୟାଦି ବିଷୟ ସବୁ ରହିଛି। ସେଥିନିମନ୍ତେ ଆମେ ଯେଉଁ ଅଧ୍ୟାୟଟି ଆମେ ଆଲୋଚନା କରୁଛୁ, ଅଧ୍ୟୟନ କରୁଛୁ, ଆଉ ସେଇଠାରେ ମଧ୍ୟ ପୁନରୁତ୍ଥାନ ସମ୍ପର୍କରେ ଲେଖା ଅଛି। ଆଉ ଜଣେ ଭାଇ ମୋତେ ଫୋନ୍ କରିଥିଲେ ଆଉ ସେ ପଚାରୁଥିଲେ ଯେ ଆଜ୍ଞା ଯେ ପୁନରୁତ୍ଥାନ କେତେ ପ୍ରକାରର ଅଛି, କେତେ ଗୋଟି ଅଛି ବାଇବଲରେ, ଆଉ ସେଇ ସନ୍ଦର୍ଭରେ ଆଜି ଆମେ ଆଲୋଚନା କରିବା। ମାନେ ଯାହା ପାଠ କରିଛୁ ଆମେ 20:4-5 ପଦରେ ଲେଖା ଅଛି ଯେ ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ, ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ତେବେ କେତେକ ବ୍ୟକ୍ତି ଲେଖାଯାଉଛି, କିଛି ଲୋକ ବିଷୟରେ ଲେଖାଯାଉଛି ଯେଉଁମାନଙ୍କ ନିମନ୍ତେ ସିଂହାସନ ରହିଛି ଆଉ ସେମାନେ ସିଂହାସନ ଉପରେ ବସିଲେ। ସେମାନେ କେଉଁମାନେ ବସିଲେ ନା, ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି, ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1,000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ତେମାନେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା ତାମାନେ ସେମାନେ ମୃତ୍ୟୁବରଣ କରିଥିଲେ। ସେମାନେ କେଉଁ ସମୟରେ ମୃତ୍ୟୁବରଣ କରିଥିଲେ ନା, ଯେଉଁ ସମୟରେ ପଶୁ ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ ବାଧ୍ୟ କରୁଥିଲା ତା'ର ଚିହ୍ନ ଗ୍ରହଣ କରିବା ନିମନ୍ତେ ଏବଂ ତାକୁ ପ୍ରଣାମ କରିବା ନିମନ୍ତେ, ତା'ର ପ୍ରତିମାକୁ ପ୍ରଣାମ କରିବା ନିମନ୍ତେ। ଆଉ ଯେଉଁମାନେ ତା'ର ପ୍ରତିମାକୁ ପ୍ରଣାମ କରିନଥିଲେ ବା ତା'ର ଚିହ୍ନ କପାଳରେ ଏବଂ ହାତରେ ଧାରଣ କରିନଥିଲେ ସେମାନଙ୍କର ମସ୍ତକ ଛେଦନ କରାଯାଇଥିଲା। ସେଇ ଆତ୍ମାମାନେ ପୁଣି ଜୀବିତ ହେଲେ, ପୁଣି ସେମାନଙ୍କର ପୁନରୁତ୍ଥାନ ହେଲା। ତା'ର ଅର୍ଥ ହେଉଛି ଯେ 7 ବର୍ଷ ମହାକ୍ଲେଶ ପରେ ସେମାନଙ୍କର ପୁନରୁତ୍ଥାନ ହେଲା। ତେବେ ଏଇ 7 ବର୍ଷ ମହାକ୍ଲେଶ ପରେ ଯେତେବେଳେ ପୁନରୁତ୍ଥାନ ହେଉଛି, ଆଉ ଏଇଠି ଲେଖା ଅଛି ଏହା ହିଁ ପ୍ରଥମ ପୁନରୁତ୍ଥାନ। ତେବେ କିପରି ସମ୍ଭବ ଯେ 7 ବର୍ଷ ମହାକ୍ଲେଶ ସମୟରେ ଯେଉଁ ପୁନରୁତ୍ଥାନ ହେଲା, ମାନେ 7 ବର୍ଷ ମହାକ୍ଲେଶ ପରେ ଯେଉଁ ପୁନରୁତ୍ଥାନ ହେଉଛି ସେଇଟା କେମିତି ପୁଣି ପ୍ରଥମ ପୁନରୁତ୍ଥାନ ହେବ? ତା ଆଗରୁ ଯୀଶୁ ମଧ୍ୟ ପୁନରୁଦ୍ଧିତ ହୋଇଥିଲେ, ଯୀଶୁ ମଧ୍ୟ ଅନେକଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ପୁରାତନ ନିୟମରେ ମଧ୍ୟ ଅନେକ କଥା ଆମେ ଦେଖୁଛୁ, ଇଲିସାଏ ଏଲିୟ ଭାବବାଦୀ ମଧ୍ୟ ସେମାନେ ମଧ୍ୟ ମୃତମାନଙ୍କୁ ଜୀବନ ଦେଇଥିଲେ। ତେବେ ସେଗୁଡ଼ିକ ସେଇ ଯେଉଁ ପୁନରୁତ୍ଥାନ ସବୁ ରହିଛି ପୁରାତନ ନିୟମରେ ଏବଂ ନୂତନ ନିୟମରେ ମଧ୍ୟ, ଏବଂ ସ୍ୱୟଂ ଯୀଶୁ ସେ ପୁନରୁଦ୍ଧିତ ହୋଇଥିଲେ, ସେମାନଙ୍କ ବିଷୟରେ ଆଉ ଏ ପ୍ରଥମ ପୁନରୁତ୍ଥାନ ବୋଲିକି ନ କହିକି ଏଇ ଯେଉଁ 7 ବର୍ଷ ମହାକ୍ଲେଶ ପରେ ଯେଉଁମାନେ ପୁନରୁଦ୍ଧିତ ହେଲେ ସେମାନଙ୍କୁ କୁହାଯାଉଛି ଏହା ହିଁ ପ୍ରଥମ ପୁନରୁତ୍ଥାନ। ଗୋଟିଏ ବିଷୟ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ପୁନରୁତ୍ଥାନ ଗୋଟିଏ ନୁହେଁ। ଆଉ ଏଇଠାରେ ଯେଉଁ ପ୍ରଥମ ପୁନରୁତ୍ଥାନ ରହିଛି ତା'ର ଅର୍ଥ ହେଉଛି ଦ୍ୱିତୀୟ ଅଛି, ତୃତୀୟ ଅଛି, ଆଉ ଅନେକ ରହିଛି। ପ୍ରଥମ ମଧ୍ୟ ପ୍ରଥମର ଅର୍ଥ ଗୋଟିଏ ନୁହେଁ, ଏକମାତ୍ର ନୁହେଁ, କିନ୍ତୁ ପ୍ରଥମ ହେଉଛି ଆରମ୍ଭ। ତେବେ ଏଇ ପ୍ରଥମ ପୁନରୁତ୍ଥାନ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ ତାକୁ ଆମେ ଯଦି ଚିନ୍ତା କରିବା ପାଇଁ ହେଲେ, ବୁଝିବା ପାଇଁ ହେଲେ ଏ ପ୍ରଥମ ପୁନରୁତ୍ଥାନ କେମିତି ପ୍ରଥମ ପୁନରୁତ୍ଥାନ ହେଲା, ତାହେଲେ ଆମେ ଯୀଶୁଙ୍କର
ବିଷୟରେ ଆମେ ଚିନ୍ତା କରିବାର ରହିଛି। ପ୍ରଥମ କରନ୍ତିୟ ତାର 15 ଅଧ୍ୟାୟ 20 ପଦରେ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ପ୍ରଥମ କରନ୍ତିୟ 15:20 ପଦରେ ପ୍ରେରିତ ପାଉଲ କୁହନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପୁନରୁତ୍ଥାନର ପ୍ରଥମ ଫଳସ୍ୱରୂପ ହେଲେ ସେ। ଏଇ ବାକ୍ୟ ଦ୍ୱାରା ଆମେ କ'ଣ ବୁଝୁଛେ, ଏହାର ଅର୍ଥ କ'ଣ ହୋଇପାରେ, ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଆଉ ପ୍ରଥମ ଫଳସ୍ୱରୂପ ବୋଲି କୁହାଯାଇଛି। ଯଦି ଆମେ ପ୍ରଥମ କରନ୍ତି ତାର 15:21-22 ପଦ ଆମେ ଦେଖିବା, କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। ସୁତରାଂ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କର ପୁନରୁତ୍ଥାନର ପ୍ରଥମ ଫଳସ୍ୱରୂପ। କାହିଁକି ନା ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ଆଉ ସେଇମାନେ ଉଠନ୍ତି, ସେଇମାନେ ଆଉ ଜୀବନ ପ୍ରାପ୍ତ ହୁଅନ୍ତି, କାରଣ ସେମାନଙ୍କୁ ସଜୀବ କରନ୍ତି। 22 ପଦରେ ସେ କଥା ଲେଖା ଅଛି, ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ, ପ୍ରଥମ ଫଳସ୍ୱରୂପ ସେ ହେଲେ। ପ୍ରଥମ ଫଳସ୍ୱରୂପକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଫ୍ରୁଟ୍ ମାନେ ଫ୍ରୁଟ୍ର ଯେଉଁ ଫେଷ୍ଟିଭାଲ୍ ରହୁଛି ଯୁହୁଦୀମାନଙ୍କର ସେଇ କଥାକୁ ବୁଝିବାର ଆବଶ୍ୟକ ରହିଛି। ଫସଲ ଅମଳ କରିବା ପୂର୍ବରୁ ସେମାନେ ବଛା ବଛା ଉତ୍ତମ ସିସାଗୁଡ଼ିକ ସେମାନେ କାଟୁଥିଲେ, ବିହନକୁ ସେମାନେ କାଟି ଆଉ ସେଇ ସବୁକୁ ସେମାନେ ପ୍ରଥମେ ମନ୍ଦିରକୁ ଆଣିବେ ଏବଂ ଈଶ୍ୱରଙ୍କର ଛାମୁରେ ବେଦୀ ସମ୍ମୁଖରେ ଦୋଳାୟମାନ ଉତ୍ସର୍ଗ ମାନେ ବଳିଦାନ ଉତ୍ସର୍ଗ କରିବେ। ସେମାନେ ଫସଲ ଅମଳ କରିବା ପୂର୍ବରୁ କ୍ଷେତରୁ କିଛି ବଛା ବଛା ଉତ୍ତମ ବିହନକୁ କାଟିକି ସେମାନେ ଆଣନ୍ତି, ସେଇଟା ହେଉଛି ପ୍ରଥମ ଫଳ। ଆଉ ଏ ପ୍ରଥମ ଫଳର ଉତ୍ସର୍ଗ ପରେ ପୁଣି ବାକି ଫସଲକୁ ଅମଳ କରାଯିବ। ଏଇଠି ସେଇ ପ୍ରିନ୍ସିପଲ୍ ଲଗାଯାଇଛି, ପୁନରୁତ୍ଥାନ ଯେତେବେଳେ ହେବ, ଲୋକମାନଙ୍କର ପୁନରୁତ୍ଥାନ ହେବ, ତା ପୂର୍ବରୁ ଖ୍ରୀଷ୍ଟ ସେ ପୁନରୁଜ୍ଜୀତ ହେଲେ ଆଉ ସେ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ଭାବରେ, ପ୍ରତିନିଧି ଭାବରେ, ପ୍ରଥମ ଫଳ ଭାବରେ, କ୍ଷେତର ପ୍ରଥମ ଫଳସ୍ୱରୂପ ସେ କଟାଗଲେ, ମୃତ୍ୟୁବରଣ କଲେ ଏବଂ ସେ ପୁନରୁଜ୍ଜୀତ ହେଲେ ସେ। ତେବେ ଯେଉଁ ପୁନରୁତ୍ଥାନ ସମ୍ପର୍କରେ ଆମେ ଆଲୋଚନା କରୁଛୁ ସେଇ ପୁନରୁତ୍ଥାନ ହେଲା ପରେ ଆଉ ସେମାନଙ୍କର ମୃତ୍ୟୁ ଆଉ ହୁଏ ନାହିଁ। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ବାଇବେଲର 7 ପୁନରୁତ୍ଥାନ। ତେବେ ଯେଉଁମାନେ ପୁନରୁଜ୍ଜୀତ ହେବେ ଆଉ ସେମାନେ କଦାପି ମରିବେ ନାହିଁ। ତେବେ ଏଇ ପ୍ରଥମ କରନ୍ତି ପୁଣି 15:23 ପଦକୁ ଆସନ୍ତୁ, ସେଇଠି ଆଉ ଗୋଟେ ବିଷୟ ଏ ପୁନରୁତ୍ଥାନ ସମ୍ପର୍କରେ ଲେଖା ଅଛି। ସେ ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ, ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। ଏଇଠି ପ୍ରେରିତ ପାଉଲ ଆମମାନଙ୍କୁ କିଛି ଷ୍ଟେଜେସ୍ ଅଫ୍ ରେଜୁରେକ୍ସନ୍ ବିଷୟରେ ସେ କୁହନ୍ତି, କିଛି ସିକ୍ୱେନ୍ସେସ୍ ସେ ଆମମାନଙ୍କୁ ଦିଅନ୍ତି, କିଛି ଶ୍ରେଣୀ ବିଭାଗ ସେ କରିଛନ୍ତି ଯେ ପୁନରୁତ୍ଥାନର ବିଭିନ୍ନ ଶ୍ରେଣୀ ବିଷୟରେ ସେ କହିଲେ ଯେ କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ, ଆପଣ ଆପଣା ଷ୍ଟେଜେସ୍ରେ, ଆପଣ ଆପଣା ସିକ୍ୱେନ୍ସେସ୍ରେ ଆଉ ସେମାନଙ୍କର ପୁନରୁତ୍ଥାନ ହେବ। ପ୍ରଥମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ତାପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାଙ୍କର ଆଶ୍ରିତମାନେ, ମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେଇମାନେ, ତାପରେ ପୁଣି ଯୁଗାନ୍ତ ହେବ। ଯୁଗାନ୍ତ ହେଉଛି 7 ମହାକ୍ଲେଶର ଶେଷ ଭାଗ। ତାପରେ ଆମେ 20 ଅଧ୍ୟାୟ 4-5 ପଦରେ ଯେଉଁ ପୁନରୁତ୍ଥାନ ସମ୍ପର୍କ ଲେଖା ଅଛି ଆଉ ସେଇଟାକୁ ଦେଖୁଛୁ ଯେ ଯୁଗାନ୍ତ
ଉପସ୍ଥିତ ହେବ, ଆଉ ଶେଷ ସମୟରେ ସେ ସେମାନଙ୍କୁ ଉଠାଇବେ। ତେବେ ଏଇ ଯେଉଁ ଶ୍ରେଣୀ ବିଭାଗ ସବୁ କରାଯାଇଛି, ଆଉ ଏଇ ଶ୍ରେଣୀ ବିଭାଗ ଗୁଡ଼ିକର ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶ୍ରେଣୀଭୁକ୍ତ ଅଟେ। ମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପ୍ରଥମ ଫଳ ସ୍ୱରୂପ, ତାପରେ ଏଇ ଯେତେ ପୁନରୁତ୍ଥାନ ଗୁଡ଼ିକ ଆମେ ଚିନ୍ତା କରିବା ଆଉ ତାର ଶ୍ରେଣୀଭୁକ୍ତ ହେବ। ତେବେ ଆସୁ ଆମେ ଏଇ ପୁନରୁତ୍ଥାନର ବିଭିନ୍ନ ଶ୍ରେଣୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ସେ ପୁନରୁଜ୍ଜୀତ ହୋଇଛନ୍ତି, ସେ ଉଠିଛନ୍ତି, ବାଇବେଲରେ ସୁସମାଚାରରେ ଦୃଢ଼ ଭାବରେ ଏବଂ ପ୍ରେରିତ ପାଉଲଙ୍କର ଚିଠିମାନଙ୍କରେ ଏବଂ ପିତର ଏବଂ ଅନ୍ୟମାନଙ୍କର ଲେଖାମାନଙ୍କରେ ଆମେ ସେ ବିଷୟରେ ଆମେ ପଢ଼ିଛୁ ଆମେ ଯେ ଯୀଶୁ ସେ ମୃତମାନଙ୍କ ମଧ୍ୟରୁ ସେ ଉଠିଅଛନ୍ତି। ପ୍ରଥମ କରନ୍ତି 15 ଅଧ୍ୟାୟରେ ମଧ୍ୟ ଆଉ ତାଙ୍କର ପୁନରୁତ୍ଥାନ ସମ୍ପର୍କରେ ଆଉ ସେ ପ୍ରମାଣ ସବୁ ଦେଉଛନ୍ତି ଯେ କେଉଁମାନେ ତାଙ୍କର ପୁନରୁତ୍ଥାନକୁ ଦେଖିଛନ୍ତି। ଆଉ ଯଦି ଖ୍ରୀଷ୍ଟ ଯଦି ପୁନରୁଜ୍ଜୀତ ହୋଇନାହାନ୍ତି ତାହେଲେ ଆମମାନଙ୍କର ବିଶ୍ୱାସ ମଧ୍ୟ ବୃଥା, ଆମେ ବୃଥାରେ ଆମେ ତାଡ଼ନା ସହ୍ୟ କରୁଅଛୁ, ଇତ୍ୟାଦି ଇତ୍ୟାଦି ବିଷୟ ସବୁ ରହିଛି। ତେବେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପ୍ରଥମ କ୍ୟାଟେଗୋରିରେ ଆସୁଛି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ତାରି ପରେ ପରେ ମାଥିଉ 27 ଅଧ୍ୟାୟ 52 ଏବଂ 53ରେ ଆପଣ ଯଦି ପଢ଼ିବେ ଲେଖା ଅଛି, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା, ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ଯେଉଁ ଭୂମିକମ୍ପ ହେଲା ଆଉ ସେ ଭୂମିକମ୍ପ ସମୟରେ ସମାଧିଗୁଡ଼ିକ ଫାଟିଗଲା। କିନ୍ତୁ ଏଠି ଲେଖା ଅଛି ଯେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ସମାଧିରୁ ମୃତ ଲୋକମାନଙ୍କର ଶରୀର ଜୀବନ ପାଇ ଆଉ ସେମାନେ ଉଠିଲେ ସେମାନେ, ଏବଂ ସେମାନେ ପୁଣ୍ୟ ନଗରୀରେ ଅର୍ଥାତ୍ ଜେରୁସାଲେମରେ ପ୍ରବେଶ କଲେ, ଅନେକଙ୍କୁ ମଧ୍ୟ ଦେଖାଦେଲେ। ଏମାନେ କେଉଁମାନେ ନା ଏଇମାନେ ହେଉଛନ୍ତି ପୁରାତନ ନିୟମର ସାଧୁମାନେ। ପୁରାତନ ନିୟମର ସାଧୁମାନଙ୍କର ପୁନରୁତ୍ଥାନ ହେଲା ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ, ଆଉ ସେମାନଙ୍କର ପୁନରୁତ୍ଥାନ ହେଉଛି। ଏଫିସି ତା'ର 4 ଅଧ୍ୟାୟ 8 ଏବଂ 10 ପଦରେ ଲେଖା ଅଛି ଯେ ଯେଉଁମାନେ ପାରଦେଶରେ ଥିଲେ, ମାନେ ପୁରାତନ ନିୟମରେ ଯେଉଁମାନେ ମୃତ୍ୟୁବରଣ କରୁଥିଲେ, ଆଉ ସେମାନଙ୍କର ସ୍ଥାନ ଥିଲା ପାରଦେଶ ଥିଲା। ଆଉ ଏ ପାରଦେଶ ସମ୍ପର୍କରେ ମଧ୍ୟ ଯୀଶୁଖ୍ରୀଷ୍ଟ କହୁଛନ୍ତି, କୃଷରେ ଥାଇକି କହିଲେ ଯେ ସେ ଚୋରକୁ କହିଲେ ଆଜି ମୋ ସହିତ ପାରଦେଶରେ ତୁମେ ଉପସ୍ଥିତ ହେବ। ତେବେ ସେଇ ପାରଦେଶରେ ଏମାନଙ୍କର ଆତ୍ମାମାନଙ୍କର ଅବସ୍ଥାନ ଥିଲା, ଆଉ ସେମାନେ ଗୋଟିଏ ବନ୍ଦୀ ଅବସ୍ଥାରେ ରହିଥିଲେ ସେଇଠି। ପ୍ରଥମ ପିତର ତା'ର 3 ଅଧ୍ୟାୟର 19 ପଦରେ ଲେଖା ଅଛି, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପ୍ରଥମ ପିତର ତା 4 ଅଧ୍ୟାୟର 6 ପଦରେ, କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା। ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, କବରକୁ ଗଲେ, ଆଉ ଏଇଠାରେ ପ୍ରେରିତ ପିତର ଏବଂ ପ୍ରେରିତ ପାଉଲ ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟରେ ଯାଇକି ସେ ପ୍ରଚାର କଲେ। କି ପ୍ରଚାର କଲେ? ମୁକ୍ତିର ପ୍ରଚାର ଘୋଷଣା କଲେ, ପରିତ୍ରାଣର ଆଉ ସୁସମାଚାର ସେମାନଙ୍କୁ ଦେଲେ, ଆଉ ସେମାନଙ୍କୁ ବନ୍ଦୀରୁ ମୁକ୍ତ କଲେ, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ୍ୟ ଶରୀରରେ ବିଚାରିତ ହେଲେ ହିଁ ଈଶ୍ୱରଙ୍କ ସଦୃଶ୍ୟ ଆତ୍ମାରେ ସଜୀବ ହେବେ, ସେମାନେ ଯେପରି ଜୀବନ ପାଇବେ। ଆଉ ସେଥିନିମନ୍ତେ ଯୀଶୁଖ୍ରୀଷ୍ଟ କବର ମଧ୍ୟରେ ମଧ୍ୟ ଆଉ ସେ ସୁସମାଚାର ପ୍ରଚାର କଲେ, ଆଉ ତାରି ଆଉ ଫଳସ୍ୱରୂପେ ଆମେ ଦେଖୁଛୁ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ଉତ୍ଥିତ ହେଲେ। ସେମାନେ ପୁରାତନ ନିୟମର ସାଧୁମାନଙ୍କର ପୁନରୁତ୍ଥାନ ସମ୍ପର୍କରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ପରେ ଆଉ ଏ ସାଧୁମାନଙ୍କର ପୁନରୁତ୍ଥାନ ହେଲା। ତୃତୀୟ ପୁନରୁତ୍ଥାନ ବିଷୟରେ ବାଇବେଲ କହୁଛି, ଗାଲାତୀୟ ତା'ର 2:20 ପଦରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କୃଷରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ତାହେଲେ ପ୍ରେରିତ ପାଉଲ ଏଇଠାରେ ଆଉ ଗୋଟିଏ ବିଷୟ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ମୁଁ ଆଉ କୃଷରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ମୁଁ ମରିଯାଇଛି। ଏଫିସି ତା'ର 2:4-5 ପଦରେ ଲେଖା ଅଛି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ,
ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମାନେ ପରିତ୍ରାଣ ପାଇଅଛ। ତାହେଲେ ଏଇଠାରେ ପ୍ରେରିତ ପାଉଲ ସେ କ'ଣ କହିବା ପାଇଁ ଚାହାନ୍ତି ନା, ଆମମାନଙ୍କର ଯେତେବେଳେ ନୂତନ ଜନ୍ମ ହୁଏ, ପୁରାତନ ବିଷୟର ସବୁ ଲୋପ ହୋଇଯାଏ, ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁ, ଆମମାନଙ୍କ ପୁରୁଣା ସ୍ୱଭାବ ଲୋପ ହୋଇଯାଏ, ଆମମାନଙ୍କ ପୁରାତନ ଜୀବନ ନଷ୍ଟ ହୋଇଯାଏ, ଆଉ ଆମମାନେ ନୂତନ ସୃଷ୍ଟି ହୋଇଯାଉ, ଆମମାନେ ଈଶ୍ୱରଙ୍କର ପରିବାରଭୁକ୍ତ ହଉ। ଆଉ ପ୍ରେରିତ ପାଉଲ କହିଲେ ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କୃଶରେ ମୁଁ ମରିଯାଇଛି, ମୋର ପାପ ସହିତ ମୁଁ ସେଇଠି ମରିଯାଇଛି, ଆଉ ମୁଁ ଆଉ ଜୀବିତ ନୁହେଁ, ମୁଁ ଆଜି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ମୁଁ ପୁନରୁତ୍ଥିତ ହୋଇଛି, ମୋର ଆତ୍ମିକ ପୁନରୁତ୍ଥାନ ହୋଇସାରିଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଆଉ ଏଇ କଥା ଅଛି ଯେ ଯେଉଁମାନେ ଆଉ ଯେଉଁମାନଙ୍କର ଆତ୍ମିକ ପୁନରୁତ୍ଥାନ ହୋଇଯାଇଛି ସେମାନଙ୍କ ବିଷୟରେ ପ୍ରେରିତ ପାଉଲ କଲସି ତାର 3 ଅଧ୍ୟାୟରେ କୁହନ୍ତି ଯେ ଆମମାନେ ଖ୍ରୀଷ୍ଟଙ୍କ ସହିତ ଆଉ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛୁ ଆମମାନେ। ସେଥିପାଇଁ ନିଚସ୍ତ ବିଷୟ ପ୍ରତି ଦୃଷ୍ଟିପାତ ନ କରି ଉର୍ଦ୍ଧସ୍ତ ବିଷୟରେ ଆସକ୍ତ ହୁଅ ବୋଲି ଲେଖା ଅଛି। ଆମମାନେ ତାଙ୍କ ସହିତ ଉତ୍ଥିତ ହୋଇଅଛୁ, ଆମମାନେ ଆମମାନଙ୍କର ଆତ୍ମିକ ପୁନରୁତ୍ଥାନ ସ୍ପିରିଚୁଆଲ ରେଜୁରେକ୍ସନ୍ ବିଷୟରେ କୁହାଯାଉଛି ଏଠି। ତେବେ ଯେଉଁମାନଙ୍କର ଆତ୍ମିକ ପୁନରୁତ୍ଥାନ ହୋଇଯାଇଛି ଆଉ ସେଇମାନେ ହିଁ ସେମାନଙ୍କ ଉପରେ ମୃତ୍ୟୁର ଅଧିକାର କୌଣସି ଭାବରେ ହୋଇପାରିବ ନାହିଁ, ସେମାନେ ଈଶ୍ୱରଙ୍କର ପରିବାରଭୁକ୍ତ ହୋଇଛନ୍ତି, ସେମାନେ ମରିଗଲେ ମଧ୍ୟ ମୃତ୍ୟୁବରଣ କଲେ ମଧ୍ୟ ସେମାନେ ଆଉ ଥରେ ସଜୀବ ହେବେ, କାରଣ ସେମାନଙ୍କର ଆତ୍ମା ସଜୀବ ହୋଇସାରିଛି। ତେବେ ଚତୁର୍ଥ ଶ୍ରେଣୀକୁ ଆମେ ଯିବା, ସେଇଟା ହେଉଛି ରାପ୍ଚର୍ ସମୟରେ ଯେଉଁ ପୁନରୁତ୍ଥାନ ହେବ, ବିଶ୍ୱାସୀମାନଙ୍କର ଉର୍ଦ୍ଧ୍ୱାନ୍ତର ହେବା ସମୟରେ ପୁନରୁତ୍ଥାନ। ପ୍ରଥମ କରନ୍ତି 15:51-55 ଆରେ ଲେଖା ଅଛି, ମୁଁ 52 ପଦ ପଢ଼ୁଛି। କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ଆମମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। 2ଟା ବିଷୟ ପ୍ରେରିତ ପାଉଲ କହୁଛନ୍ତି, ଯେତେବେଳେ ଯୀଶୁଙ୍କର ଆଗମନ ମଧ୍ୟ ଆକାଶକୁ ହେବ ଆଉ ସେତେବେଳେ ମଣ୍ଡଳୀ ଆଉ ସେ ଉର୍ଦ୍ଧ୍ୱାନ୍ତର ହେବ, ରାପ୍ଚର୍ ହୋଇଯିବ, ଆଉ ସେହି ସମୟରେ ମୃତମାନଙ୍କର ଆଉ କବର ଫାଟିବ ଆଉ ସେମାନେ ସଜୀବ ହୋଇ ଅନ୍ୟ ରୂପ ଧାରଣ କରି ଆଉ ସେମାନେ ଉର୍ଦ୍ଧ୍ୱାନ୍ତର ହେବେ, ରାପ୍ଚର୍ ହୋଇଯିବ ସେମାନଙ୍କର। ପୁଣି ଯେତେ ଲୋକ ଜୀବିତ ଥିବେ ସେହି ସମୟରେ ସେମାନଙ୍କର ଶରୀର ପରିବର୍ତ୍ତିତ ହୋଇଯିବ, ରୂପାନ୍ତରିତ ହୋଇଯିବ। ଆଉ ପ୍ରେରିତ ପାଉଲ କହିଲେ ଏକ ମୁହୂର୍ତ୍ତରେ ଆଉ ଚକ୍ଷୁର ପଲକରେ ହେବ, ଏସବୁ ଏକ ମୁହୂର୍ତ୍ତରେ ଆଉ ଚକ୍ଷୁର ପଲକରେ ହେବ। ପ୍ରଥମ ଥର ନିକି 4:13-18 ମଧ୍ୟ ଆଉ ସେ କଥା ପ୍ରେରିତ ପାଉଲ ଆମମାନଙ୍କୁ କହିଦିଅନ୍ତି ଯେ ଏଇଟା 7 ବର୍ଷ ମହାକ୍ଲେଶ୍ୱର ଆରମ୍ଭରୁ ତା'ର ପୂର୍ବରୁ ମଣ୍ଡଳୀ ଯୁଗର ଶେଷ ଭାଗରେ ଆଉ ଏଇ ଘଟଣାଟି ଘଟିବ ଯେ ବିଶ୍ୱାସୀମାନଙ୍କର ଉର୍ଦ୍ଧ୍ୱାନ୍ତର ହେବ, ରାପ୍ଚର୍ ହେବ, ଆଉ ସେତେବେଳେ ମଧ୍ୟ ଗୋଟେ ପୁନରୁତ୍ଥାନ ହେବ। ତାପରେ 5ରେ ଆଉ ଗୋଟେ ପୁନରୁତ୍ଥାନ ଯେଉଁ ବିଷୟରେ ବା ମାନେ ଏଇ 20 ଅଧ୍ୟାୟରେ ପଢ଼ିଲୁ, 20:4-5 ପରେ ମୁଁ ସିଂହାସନ ସମୂହ ଦେଖିଲି ଆଉ ସେ ସିଂହାସନରେ ଲୋକମାନେ ଉପବେଶନ କଲେ, ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା, କେଉଁମାନେ ନା ଯେଉଁମାନେ ଯୀଶୁଙ୍କ ସାକ୍ଷ୍ୟ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆଉ ହତ ହୋଇଥିଲେ, ମସ୍ତକ ଛେଦିତ ହୋଇଥିଲା, କେଉଁମାନେ ନା ଯେଉଁମାନେ ପଶୁକୁ ପ୍ରଣାମ କରିନଥିଲେ ବା ତା'ର ଚିହ୍ନକୁ ଆପଣା କପାଳରେ ଏବଂ ହାତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଯୌନ ଦେଖିଲେ, ସେମାନଙ୍କ ପୂର୍ବ ଅବସ୍ଥାକୁ ଦେଖୁଛନ୍ତି। 7:9 ମଧ୍ୟ ଯୌନ ଦେଖିଲେ ଏକ ମହାଜନତା ଖଜୁରୀ ବାହୁଙ୍ଗା ଧରିକିରି ଆଉ ସିଂହାସନ ଉପରେ ଆଉ ସିଂହାସନ ସମ୍ମୁଖରେ ସେମାନେ ଗୀତ ଗାଉଛନ୍ତି, ଆଉ ସେତେବେଳେ ଦୂତ ପଚାରୁଛନ୍ତି ଯୌନ ଏମାନେ କିଏ ତୁମେ ଜାଣିଛ, ଆଉ ସେତେବେଳେ ଯୌନ କହିଲେ ପ୍ରଭୁ ମୁଁ ଜାଣିନାହିଁ। ଲେଖା ଅଛି ମୁଁ ତାହାଙ୍କୁ କହିଲି ହେ ମୋହର ପ୍ରଭୁ ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷଶାବକଙ୍କ ରକ୍ତରେ ଆପଣ ଆପଣା ବସ୍ତ୍ର ଧୋଇ ଶୁକ୍ଲବର୍ଣ୍ଣ କରିଅଛନ୍ତି। ଏଇମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି, 7 ବର୍ଷ ମହାକ୍ଲେଶ ସମୟରେ ଆଉ ସେମାନେ ଯାତନା ଅନେକ କଷ୍ଟ ତାଡ଼ନା ଭୋଗ କଲେ ସେମାନେ, ଆଉ ଇଭେନ୍ ସେମାନଙ୍କର ମସ୍ତକ ଛେଦନ କରାଗଲା, ଆଉ ସେଇମାନଙ୍କର ଆତ୍ମାମାନଙ୍କୁ ଯୌନ ଦେଖିଲେ ଆଉ ଦେଖିଲେ କ'ଣ ନା ସେମାନେ ପୁଣି ଆହୁରି ଜୀବନ ପ୍ରାପ୍ତ ହେଲେ।
ସେମାନେ ପୁନର୍ଜିତ ହୋଇଗଲେ ଆଉ ସେମାନଙ୍କର ନୂତନ ଶରୀରରେ ସେମାନେ ଆସିଗଲେ। ସେମାନେ ବିଶ୍ୱାସୀମାନଙ୍କର ଉର୍ଦ୍ଧ୍ୱାନ୍ତରର ପୁନରୁତ୍ଥାନ, ରାପ୍ଚରର ପୁନରୁତ୍ଥାନ ଏବଂ ଏଇ ମହାକ୍ଲେଶର ସାଧୁମାନଙ୍କର ପୁନରୁତ୍ଥାନ ମଧ୍ୟରେ ସାତ ବର୍ଷର ବ୍ୟବଧାନ ଆମେ ଦେଖୁଛୁ। ସାତ ବର୍ଷ ପରେ ପୁଣି ଆଉ ଗୋଟିଏ ପୁନରୁତ୍ଥାନ କଥା ଆମେ ଦେଖୁଛୁ। ମଣ୍ଡଳୀ ଯୁଗରେ ଆମେ ଯେତେ ଜଣ ଆମେ ଜୀବିତ ଅଛୁ, ଯଦି ଆମମାନଙ୍କର ମୃତ୍ୟୁ ହୋଇଯାଏ, ଆମେ ସେ ପର୍ଯ୍ୟନ୍ତ ଆମେ ସମାଧି ମଧ୍ୟରେ ଆମେ ହୁଏତ ରହିଥିବା, ମାନେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରାପ୍ଚର ହୋଇନାହିଁ। ଆଉ ଯେତେବେଳେ ରାପ୍ଚର ହୋଇଯିବ ଆଉ ଆତ୍ମା ଆଉ ପୁଣି ଫେରିଆସିବ, ଆମମାନଙ୍କ ଶରୀର ମଧ୍ୟରେ ସଂଯୁକ୍ତ ହେବ ଆଉ ଆମମାନଙ୍କ ଶରୀର ଏକ ନୂତନ ଶରୀର ଧାରଣ କରିବ, ଆଉ ଆମମାନେ ପୁଣି ଉର୍ଦ୍ଧ୍ୱାନ୍ତର ହୋଇଯିବା। ମାନେ ରାପ୍ଚର ସମୟରେ ପୁନରୁତ୍ଥାନ ହେବ। ପୁଣି ସାତ ବର୍ଷ ମହାକ୍ଲେଶ ପରେ ପୁଣି ଆଉ ଗୋଟିଏ ପୁନରୁତ୍ଥାନ ଆମେ ଦେଖୁଛୁ, ଯେ ସାତ ବର୍ଷ ପର୍ଯ୍ୟନ୍ତ ଯେତେ ତାଡ଼ନା କ୍ଲେଶ ରହିଛି ଆଉ ଯେତେ ଲୋକ ମୃତ୍ୟୁବରଣ କରିବେ ଆଉ ଲକ୍ଷ ଲକ୍ଷ ଲୋକଙ୍କର ଆଉ ହତ୍ୟା କରାଯିବ, ଆଉ ତାହାରି ପରେ ପୁଣି ପ୍ରଭୁ ସେମାନଙ୍କୁ ପୁନରୁଜ୍ଜୀବିତ କରିବେ। ଷଷ୍ଠରେ ଆମେ ଦେଖୁଛୁ ପ୍ରକାଶିତ ଏଗାର ଅଧ୍ୟାୟର ବାର ପଦରେ ଦୁଇ ଜଣ ସାକ୍ଷୀ, ଯେଉଁମାନେ ଆଉ ଏଇ ମହାକ୍ଲେଶ ସମୟରେ ସେମାନେ ଆଉ ସୁସମାଚାର ପ୍ରଚାର କରୁଥିଲେ, ଏଲିଓ ଏବଂ ମୋସା ବୋଲି ଅନେକଙ୍କର ଧାରଣା ଅଛି, ଆଉ ମାନେ ସେ ବିଷୟରେ ଆଲୋଚନା କରିଥିଲୁ, ଆଉ ସେମାନଙ୍କୁ ମଧ୍ୟ ହତ୍ୟା କରାଯିବ। ସାଢ଼େ ତିନି ଦିନ ପର୍ଯ୍ୟନ୍ତ ସେମାନଙ୍କର ଶବ ଜେରୁସାଲାମର ରାସ୍ତାରେ ପଡ଼ି ରହିବ, ତାଙ୍କୁ କେହି ସମାଧି ଦେବା ନିମନ୍ତେ ଆଉ ଇଚ୍ଛା କରିବେ ନାହିଁ। ପରିତ୍ୟକ୍ତ ଅବସ୍ଥାରେ ସେମାନଙ୍କର ଶବ ପଡ଼ି ରହିବ। ସାଢ଼େ ତିନି ଦିନ ପରେ ସ୍ୱର୍ଗରୁ ଏକ ଉଚ୍ଚ ସ୍ୱର ହେବ, ଲେଖା ଅଛି ବାରପଦରେ, ସେତେବେଳେ ସେମାନେ ଆକାଶରୁ ଉଚ୍ଚ ସ୍ୱରରେ ଉକ୍ତ ଏହି ବାଣୀ ଶୁଣିଲେ, ଏଠାକୁ ଉଠିଆସ। ସେଥିରେ ସେମାନେ ମେଗାରୂଢ଼ ହୋଇ ସ୍ୱର୍ଗାରୋହଣ କଲେ, ଆଉ ସେମାନଙ୍କର ପୁନରୁତ୍ଥାନ ହେଲା ସମସ୍ତଙ୍କ ସାକ୍ଷାତରେ। ଏହା ସାତ ବର୍ଷ ମହାକ୍ଲେଶର ମଧ୍ୟଭାଗରେ ହେବ। ପ୍ରକାଶିତ ଏଗାର ଅଧ୍ୟାୟର ତିନି ପଦରେ ଆମେ ସେ ବିଷୟରେ ଆମେ ଦେଖୁଛୁ, ଯେ ସାତ ବର୍ଷ ମହାକ୍ଲେଶ୍ୱର ମଧ୍ୟଭାଗରେ ସେମାନଙ୍କର ପୁନରୁତ୍ଥାନ ହେବ। ସେମାନେ ସପ୍ତମ ବିଷୟ, ଶେଷ ପୁନରୁତ୍ଥାନ, ଆଉ ଏ ଶେଷ ପୁନରୁତ୍ଥାନ ଅବିଶ୍ୱାସୀମାନଙ୍କର। ଏଇ ଯେଉଁ ଛଅ ଗୋଟି ପୁନରୁତ୍ଥାନ ଆମେ ଦେଖିଲୁ ତା ପୂର୍ବରୁ, ଆଉ ସେ ସବୁ ଖ୍ରୀଷ୍ଟଙ୍କର ପ୍ରଥମ ପୁନରୁତ୍ଥାନର ଅଂଶବିଶେଷ, ଆଉ ସେଥିପାଇଁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନର ପ୍ରଥମ ଫଳସ୍ୱରୂପ ବୋଲି କୁହାଗଲା। ତେବେ ଏଇ ସବୁ ପୁନରୁତ୍ଥାନ ଗୁଡ଼ିକ ପ୍ରଥମ ପୁନରୁତ୍ଥାନର ଅଂଶବିଶେଷ, ସେଥିପାଇଁ ଜହନ କହିଲେ ଯେ ଏହା ହିଁ ପ୍ରଥମ ପୁନରୁତ୍ଥାନ, ଖ୍ରୀଷ୍ଟଙ୍କର ପ୍ରଥମ ଫଳର ପୁନରୁତ୍ଥାନ ସହିତ ଏମାନଙ୍କର ସଂଯୋଗ ରହିଛି। ପ୍ରଥମ ପୁନରୁତ୍ଥାନ ଏମାନଙ୍କର, ଏମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କ ନିମନ୍ତେ ସ୍ୱର୍ଗ ନିରୂପିତ ଅଛି। କିନ୍ତୁ ଏଇ ଯେଉଁ ସାତ ନମ୍ବର ଯେଉଁ ପୁନରୁତ୍ଥାନ, ଏଇଟା ହେଉଛି ଅବିଶ୍ୱାସୀ ପରିତ୍ରାଣ ବିହୀନ ଲୋକମାନଙ୍କର ପୁନରୁତ୍ଥାନ। ମୁଁ ପଢ଼ୁଛି କୋଡ଼ିଏ ଅଧ୍ୟାୟର ବାର ପଦରେ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା, ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଏ ସମସ୍ତେ କୈନଙ୍କଠାରୁ ଆରମ୍ଭ କରି ଅନ୍ତିମ ଦିନ ପର୍ଯ୍ୟନ୍ତ ଯେତେ ଲୋକ ପାପରେ ରହି ଜୀବନଯାପନ କରି ଆଉ ସେମାନେ ମୃତ୍ୟୁବରଣ କରିଥିବେ, ସେଇ ସମସ୍ତେ ସେଇ ଅନ୍ତିମ ଦିନର ଶ୍ୱେତ ସିଂହାସନର ବିଚାର ପୂର୍ବରୁ ଆଉ ସେମାନେ ଉଠିବେ। ସେମାନେ ଉଠିବେ। ଧ୍ୟାନର ସହିତ ଦେଖନ୍ତୁ ଯେ ଏମାନଙ୍କ ବିଷୟରେ ପୁନରୁତ୍ଥାନର ଶବ୍ଦକୁ ବ୍ୟବହାର କରାଯାଇନାହିଁ। ଜହନ କହିଲେ ଯେ ମୃତମାନଙ୍କୁ ସେ ଦେଖିଲେ, କିନ୍ତୁ ପୁନରୁତ୍ଥାନ ଶବ୍ଦକୁ ସେ ବ୍ୟବହାର କରିନାହାନ୍ତି, ସେ ମୃତ ଲୋକ ବୋଲି ସେମାନଙ୍କୁ ସମ୍ବୋଧନ କରନ୍ତି। ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଯଦି ଆଉ ଆପଣ ଦେଖିବେ ତେର ପଦ ଲେଖା ଅଛି, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ, ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ମାନେ ପ୍ରତ୍ୟେକ ମୃତ ବ୍ୟକ୍ତିମାନେ, ଯେତେ ମୃତ ବ୍ୟକ୍ତିମାନେ ଥିଲେ, କୈନଙ୍କଠାରୁ ଆରମ୍ଭ କରିକି ସେ ଶେଷ ଦିନ ପର୍ଯ୍ୟନ୍ତ ଯେତେ ଲୋକ
ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରିକିରି ମୃତ୍ୟୁବରଣ କରିଥିବେ, ଆଉ ସେମାନେ ଯଦିଓ ଉଠିବେ କିନ୍ତୁ ସେମାନେ ମୃତ ବ୍ୟକ୍ତି, କାରଣ ସେମାନଙ୍କ ଉପରେ ମୃତ୍ୟୁର ଅଧିକାର ରହିଛି। ଆଉ ଲେଖା ଅଛି ଯେ ସେମାନେ ଉଠିବେ, ବିଚାରିତ ହେବେ ଏବଂ ନରକର ଯନ୍ତ୍ରଣା ଭୋଗ କରିବେ। ସେଥିପାଇଁ ଦାନିଏଲ ତାର 12 ଅଧ୍ୟାୟରେ ତାର 2 ପଦରେ ଲେଖା ଅଛି ଯେ ଥୋଖାଏ ଅନନ୍ତ ଜୀବନ ନିମନ୍ତେ ଉଠିବେ, ଆଉ କେତେକ ଅନନ୍ତ ଲଜ୍ଜା ଏବଂ ଅବଜ୍ଞା ନିମନ୍ତେ ଉତ୍ଥିତ ହେବେ। ଏ ଯେଉଁ ଥୋକାଏ ଅନନ୍ତ ଜୀବନ ଆଉ ଥୋକାଏ ଅନନ୍ତ ଲଜ୍ଜା ନିମନ୍ତେ ବୋଲି ଦାନିଏଲ କହିଲେ, ଏଇ ଦୁଇଟି ଘଟଣା ମଧ୍ୟରେ ଅନେକ ବଡ଼ ଏକ ବ୍ୟବଧାନକୁ ଆମେ ଦେଖୁଛୁ। ଆମମାନେ ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶ, ଯେଉଁମାନେ ପ୍ରଥମ ପୁନରୁତ୍ଥାନରେ ପୁନରୁତ୍ଥିତ ହେବେ ସେମାନେ ଅନନ୍ତ ଜୀବନ ନିମନ୍ତେ ରାଜ୍ୟ କରିବା ନିମନ୍ତେ 1000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ କରିବେ। 1000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ, ସେମାନେ ରାପ୍ଚର ପୂର୍ବରୁ ମାନେ ରାପ୍ଚର ସମୟରେ ଯେଉଁମାନଙ୍କର ପୁନରୁତ୍ଥାନ ହେବ, ପୁଣି ଯେଉଁମାନଙ୍କର 7 ବର୍ଷ ମହାକ୍ଲେଶ ପରେ ଯେଉଁମାନଙ୍କର ପୁନରୁତ୍ଥାନ ହେବ, ଆଉ ସେଇ ସମସ୍ତେ 1000 ବର୍ଷ ପର୍ଯ୍ୟନ୍ତ ଆଉ ରାଜତ୍ୱ କରିବେ। 1000 ବର୍ଷ ପରେ ଏ 7 ନମ୍ବରର ପୁନରୁତ୍ଥାନକୁ ଆମେ ଦେଖୁଛୁ। 1000 ବର୍ଷ ପରେ ପୁଣି ସେ ମଝିରେ ଆଉ ପୁନରୁତ୍ଥାନ ନାହିଁ, 1000 ବର୍ଷ ପରେ ଆଉ ଯେଉଁ ଶେଷ ପୁନରୁତ୍ଥାନ ହେବ, ଆଉ ସେହି ସମୟରେ ସେମାନେ ଅନନ୍ତ ଲଜ୍ଜା ଅବଜ୍ଞା ନିମନ୍ତେ ଏବଂ ଦଣ୍ଡ ନିମନ୍ତେ ସେମାନେ ଉତ୍ଥିତ ହେବେ। ତଥାପି ଆପଣ ହୁଏତ ଆଉ ଗୋଟେ ପ୍ରଶ୍ନ କରିପାରନ୍ତି, ପୁରାତନ ନିୟମ ଏବଂ ନୂତନ ନିୟମରେ ଅନେକ ଲୋକ ପୁନରୁଦ୍ଧିତ ହେଲେ, ସେମାନଙ୍କ ବିଷୟରେ ଆପଣ କାହିଁକି କହିଲେ ନାହିଁ? ଲାଜାର ବା ସେଇ ଜାଇରସର ଝିଅ ବା ନାଇନଙ୍କର ବିଧବାର ପୁଅ, ସେମାନେ ମଧ୍ୟ ପୁନରୁଦ୍ଧିତ ହେଲେ। ମୁଁ କହିଦେଉଛି ଯେ ସେମାନଙ୍କର ପୁନରୁତ୍ଥାନ, ସାରିଫତର ବିଧବାର ପୁଅ କୁ ଏଲିଓ ଉଠାଇଲେ ରାଜାବଳୀ, ପ୍ରଥମ ରାଜାବଳୀ 17 ଅଧ୍ୟାୟରେ, ପୁଣି ଇଲିସାୟ ସୁନେମିଆର ପୁଅକୁ ସେ ମଧ୍ୟ ଜୀବନ ଦାନ କଲେ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରେ, ପୁଣି ଦ୍ୱିତୀୟ ରାଜାବଳୀ ତା'ର 13 ଅଧ୍ୟାୟରେ ଯେତେବେଳେ ଇଲିସାୟଙ୍କର କବରରେ ଜଣକୁ କବର ଦିଆଗଲା, ସେମାନେ ଜାଣିନଥିଲେ ଯେ ସେଟା ଇଲିସାୟର କବର ବୋଲିକି, ଆଉ ଯେତେବେଳେ ସେଇ ଯୁବକକୁ ସେଠାରେ ତାଙ୍କୁ କବର ଦେଲେ, ସମାଧି ଦେଲେ, ଆଉ ସେଇ ସମାଧିରେ ଇଲିସାୟଙ୍କର ମାନେ ମୃତ ଶରୀରର ହାଡ଼ ଅସ୍ଥି ସହିତ ଯେତେବେଳେ ସେ ତା'ର ସ୍ପର୍ଶ ହେଲା, ସେତେବେଳେ ମଧ୍ୟ ସେ ଲୋକ ଜୀବିତ ହେଲା। ସେଇଟା ହେଉଛି ପୁରାତନ ନିୟମର କଥା। କିନ୍ତୁ ଯୋହନ 11 ଅଧ୍ୟାୟରେ ଯୀଶୁ ଲାଜାରକୁ ଉଠିଲେ, 4 ଦିନର ମଢ଼ା ଲାଜାରକୁ ମଧ୍ୟ ଉଠାଇଲେ। ମାର୍କ 5 ଅଧ୍ୟାୟରେ ଜାଇରସର ଝିଅକୁ ଯୀଶୁ ଉଠାଇଲେ। ଲୁକ 7 ଅଧ୍ୟାୟରେ ନାଇନନଗରର ବିଧବା ଯେତେବେଳେ ତାକୁ ଆଉ ନେଇକି ଯାଉଥିଲେ ସମାଧିକୁ, ଆଉ ସେତେବେଳେ ତାକୁ ମଧ୍ୟ ଜୀବନ ଦାନ କଲେ। ତେବେ ଏଇ ଯେତେ ଲୋକ ସେମାନଙ୍କର ପୁନରୁତ୍ଥାନ ହେଲା ବା ସେମାନେ ସଜୀବ ହେଲେ, ସେମାନେ ଆଉ ଥରେ ମୃତ୍ୟୁବରଣ କଲେ, ସେମାନେ ଆଉ ଏପର୍ଯ୍ୟନ୍ତ ଜୀବିତ ହୋଇନାହାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପୁଣି ଆଉ ଥରେ ପୁନରୁତ୍ଥାନ ହେବ। ଯଦି ସେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯଦି ମରିଛନ୍ତି, ତା ନିଶ୍ଚିତ ଭାବରେ ଆଉ ସେଇ ଆଉ ରାପ୍ଚର ସମୟରେ ମଣ୍ଡଳୀର ଉର୍ଦ୍ଧାନ୍ତର ହେବା ସମୟରେ ଆଉ ସେମାନଙ୍କର ପୁନରୁତ୍ଥାନ ହେବ। ତେଣୁ ସେମାନଙ୍କର ଏଇ ପୁନରୁତ୍ଥାନକୁ ଏଇ 7 ପୁନରୁତ୍ଥାନ ମଧ୍ୟରେ ଆଉ ତାଙ୍କୁ ଯୁକ୍ତ କରାଯାଇନାହିଁ, ମିଶାଯାଇନାହିଁ। ଏମାନେ ଜୀବନପ୍ରାପ୍ତ ହେଲେ କିନ୍ତୁ ଅଳ୍ପ ସମୟ ନିମନ୍ତେ, କାରଣ ଏମାନେ ଆଉ ଥରେ ମୃତ୍ୟୁବରଣ କଲେ। କିନ୍ତୁ ଯେଉଁମାନେ ଶେଷରେ 1000 ବର୍ଷ ଶାନ୍ତି ରାଜ୍ୟ ପରେ ଯେଉଁମାନେ ପୁନରୁତ୍ଥିତ ହେବେ, ସେମାନଙ୍କ ଉପରେ ମୃତ୍ୟୁ ରାଜତ୍ୱ କରିବ। ସେକେଣ୍ଡ ଡେଥ୍ ବୋଲିକି ଯାହାକୁ କୁହାଯାଉଛି, ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଉଛି। କାହିଁକି ନା ଶାରୀରିକ ଭାବରେ ସେମାନଙ୍କର ମୃତ୍ୟୁବରଣ ହୋଇସାରିଛି, କିନ୍ତୁ ଦ୍ୱିତୀୟରେ ଈଶ୍ୱରଙ୍କ ସହିତ ଚିରଦିନ ନିମନ୍ତେ ସେମାନଙ୍କର ବିୟୋଗ ଘଟିବ। ଶାରୀରିକ ବିୟୋଗ ପୁଣି ଆତ୍ମିକ ବିୟୋଗ ହେବ, ସେଥି ନିମନ୍ତେ କୁହାଯାଉଛି ସେଇଟାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଉଛି। ଆଜି ଆପଣ କେଉଁ ପୁନରୁତ୍ଥାନର ଅପେକ୍ଷାରେ ଅଛନ୍ତି? କେଉଁ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଚାହୁଁଛନ୍ତି? ଯଦି ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିମନ୍ତେ ସ୍ୱର୍ଗ ନିରୂପିତ ଅଛି, ଅନନ୍ତ ଜୀବନ ନିରୂପିତ ଅଛି।
ଯଦି ଆଜି ତାକୁ ଯଦି ବିଶ୍ୱାସ କରନ୍ତି ନାହିଁ, ଆଜି ଯଦି ଡିସିସନ୍ ନିଅନ୍ତି ନାହିଁ, ନିଷ୍ପତ୍ତି କରନ୍ତି ନାହିଁ, ନିର୍ଣ୍ଣୟ କରନ୍ତି ନାହିଁ, ତାହେଲେ ମନେ ରଖନ୍ତୁ 1000 ବର୍ଷ ଶାନ୍ତି ରାଜ୍ୟ ପରେ ଆପଣ ଉଠିବେ। କାରଣ ସମୁଦ୍ରରେ ଯେଉଁମାନେ ମରିଛନ୍ତି, ସମୁଦ୍ର ମଧ୍ୟ ତା'ର ମୃତମାନଙ୍କୁ ଦେଇଦେବ, ପର୍ବତ ତା'ର ମୃତମାନଙ୍କୁ ଦେଇଦେବ, ଏବଂ ଲେଖା ଅଛି ପାତାଳ ମୃତ୍ୟୁ ତା'ର ସମସ୍ତ ମୃତମାନଙ୍କୁ ସମର୍ପଣ କରିବ। କେହି କେଉଁଠାରେ ଆଉ ଲୁଚି ରହିପାରିବେ ନାହିଁ, କାହାକୁ ବାଦ ଦିଆଯିବ ନାହିଁ, ସମସ୍ତେ ଉଠିବେ। କହିବା ପାଇଁ ଗଲେ ପୁନରୁତ୍ଥାନ ସମସ୍ତଙ୍କ ନିମନ୍ତେ ରହିଛି, ଗୋଟିଏ ଥରର ପୁନରୁତ୍ଥାନ ସମସ୍ତଙ୍କ ପାଇଁ ରହିଛି। ହୁଏତ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥାନ ବା ଖ୍ରୀଷ୍ଟଙ୍କ ବିହୁନେ ପୁନରୁତ୍ଥାନ, କିନ୍ତୁ ପୁନରୁତ୍ଥାନ ସମସ୍ତଙ୍କ ନିମନ୍ତେ ରହିଛି। ତେବେ ପ୍ରଥମ ପୁନରୁତ୍ଥାନକୁ ଯଦି ଆପଣ ବାଛିବେ, ତାହେଲେ ଈଶ୍ୱରଙ୍କ ସହିତ ଚିରଦିନ ଆପଣ ସ୍ୱର୍ଗରେ ବାସ କରିବେ, ଆନନ୍ଦରେ ରହିବେ। କିନ୍ତୁ ଯଦି ଦ୍ୱିତୀୟଟାକୁ ଯଦି ଆପଣ ନିର୍ଣ୍ଣୟ କରିବେ, ତାହେଲେ ଆପଣଙ୍କ ନିମନ୍ତେ ଆଉ କୌଣସି ଭରସା ନାହିଁ, ଆପଣଙ୍କ ନିମନ୍ତେ ହୁଏତ ନରକ ରହିଛି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ କଥା କୁହନ୍ତୁ, ଏବଂ ଏହି ସମୟମାନଙ୍କରେ ଯେପରି ଆପଣ ନିର୍ଣ୍ଣୟ କରିବା ପାଇଁ ସକ୍ଷମ ହେବେ, ଏହି ମହାମାରୀ ସଙ୍କଟ ସମୟରେ ଯୁଦ୍ଧ ଯେତେବେଳେ ଚାଲିଛି ମିଡ଼ିଲ୍ ଇଷ୍ଟରେ, ଆଉ ସେହି ସମୟଗୁଡ଼ିକ ସଙ୍କେତ ଆମମାନଙ୍କୁ ଦେଉଛି ଯେ ଯୀଶୁଙ୍କର ଆଗମନର ଦିନ ଅତି ସନିକଟ ହୋଇଗଲାଣି। ଯୀଶୁଙ୍କର ଆଗମନର ଦିନ ସନିକଟ ହୋଇଗଲାଣି, ଆଉ ହୁଏତ କେତେ ମାନେ ହଠାତ୍ ଦେଖିବେ ଯେ ଜଣେ ମଧ୍ୟସ୍ଥି ବାହାରି ଆସିବ ମିଡ଼ିଲ୍ ଇଷ୍ଟରେ ଶାନ୍ତି ଆଣିବା ନିମନ୍ତେ, ଯୁଦ୍ଧକୁ ରୋକିବା ପାଇଁ ହୁଏତ ଜଣେ ମଧ୍ୟସ୍ଥି ବାହାରି ଆସିବ। ଲୋକମାନେ ହୁଏତ ତାକୁ ଫଲୋ କରିବେ, ତାକୁ ବିଶ୍ୱାସ କରିବେ, କିନ୍ତୁ ସେ ସମସ୍ତଙ୍କୁ ଭ୍ରାନ୍ତ କରିବ, ଆଉ ସେ ଭଣ୍ଡ ଖ୍ରୀଷ୍ଟରେ ପାଲଟିବ ସେ। ତେଣୁ ଆସୁ ପ୍ରଭୁ ଆପଣଙ୍କୁ ଜ୍ଞାନ ଦିଅନ୍ତୁ, କଥା କୁହନ୍ତୁ, ସମୟକୁ ଜାଣିବା ନିମନ୍ତେ ଏବଂ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା ନିମନ୍ତେ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଆଜି ବାକ୍ୟ ଦ୍ୱାରା ତୁମେ କଥା କହିଛ। ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ସାହାଯ୍ୟ କର, ଯେପରି ସେମାନେ ସଠିକ୍ ବିଷୟର ନିର୍ଣ୍ଣୟ କରିବାକୁ ପାରିବେ, ତୁମକୁ ବିଶ୍ୱାସ କରିବେ, ତୁମେ ଯେ ଈଶ୍ୱରଙ୍କର ପୁତ୍ର, ଆମମାନଙ୍କର ମୁକ୍ତିଦାତା, ପରିତ୍ରାଣକର୍ତ୍ତା। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ହୁଅନ୍ତି ନାହିଁ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି, ସେମାନଙ୍କର ଆତ୍ମା ସଜୀବ ହୁଏ, ଆଉ ସେ ଆତ୍ମା ବାସ କରେ। ଆଉ ଯେଉଁମାନଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ବାସ କରେ, ଆଉ ସେଇ ଈଶ୍ୱରଙ୍କର ଆତ୍ମା, ଯେଉଁ ଈଶ୍ୱରଙ୍କର ଆତ୍ମା ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲା, ଆଉ ସେଇ ଆତ୍ମା ଆମମାନଙ୍କୁ ମଧ୍ୟ ମୃତମାନଙ୍କ ମଧ୍ୟରୁ ଉଠାଇବା ପାଇଁ ସକ୍ଷମ ଅଟନ୍ତି, ଆଉ ସେଇ ଭରସା ଆମମାନଙ୍କୁ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ଏ ଦିନମାନଙ୍କରେ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦିଅ। ଯେଉଁମାନେ ପ୍ରଭୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କର, ଏବଂ ପ୍ରଭୁ ସେମାନଙ୍କର ଶଯ୍ୟା ପରିବର୍ତ୍ତନ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସେମାନଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ଏବଂ ପ୍ରଭୁ ତୁମେ ସେମାନଙ୍କର କେବଳ ଶାରୀରିକ ନୁହେଁ କିନ୍ତୁ ଆତ୍ମିକ ଜୀବନରେ ମଧ୍ୟ ଆରୋଗ୍ୟତା ତୁମେ ଆଣିଦିଅ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ ଆମେ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।